ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଆପଣମାନେ ଉତ୍ତର ଦେବେ। ଦେଇପାରିଲେ ମୁଁ ଦେବି ଉତ୍ତର, କିନ୍ତୁ ଆପଣମାନେ କମେଣ୍ଟରେ ଜଣାଇବେ, ନେକ୍ସଟ ଭିଡ଼ିଓରେ ଦେବି। ପ୍ରଶ୍ନ ହେଉଛି, ଆପଣଙ୍କ ଗାଁରେ ତିନିଟା ମନ୍ଦିର ଅଛି, ମନେ କରନ୍ତୁ ପାଖାପାଖି ତିନିଟା ମନ୍ଦିର। ଆପଣ ଫୁଲ ଆପଣଙ୍କ ଘରୁ କିମ୍ବା ଆପଣ ବଗିଚାରୁ ଫୁଲ ନେଇକି ଯିବେ। କେତେଟା ଫୁଲ ନେଇକି ଗଲେ ଆପଣ ତିନିଟା ମନ୍ଦିରରେ ସମାନ ଭାବରେ ଦେଇପାରିବେ? କିନ୍ତୁ ଫେରିଲା ବେଳେ ଗୋଟାଏ ଫୁଲ ଆପଣ ନେଇକି ଆସିବେ ନାହିଁ, ମନ୍ଦିରରୁ ସବୁଯାକ ଫୁଲ ଦେଇକି ଆସିବେ। କିନ୍ତୁ ଆପଣ ଯେତିକ ଫୁଲ ନେଇଥିବେ, ପ୍ରଥମ ମନ୍ଦିରକୁ ଯିବା ପୂର୍ବରୁ ଆପଣଙ୍କ ହାତରୁ ଫୁଲ ସେତିକ ଡବଲ୍ ହେଇଯିବ। ଆପଣ ସେଠି କିଛି ଫୁଲ ଦେବେ, ତାପରେ ପୁଣି ଫେରିବେ। ଫେରିକି ସେକେଣ୍ଡ ମନ୍ଦିରକୁ ଯିବେ। ସେକେଣ୍ଡ ମନ୍ଦିରକୁ ଯିବା ପୂର୍ବରୁ ପୁଣି ଆପଣଙ୍କ ହାତରେ ଯେତିକି ଫୁଲ ଥିବ, ସିଏ ଡବଲ୍ ହେଇଯିବ। ଆପଣ ସେ ମନ୍ଦିରରେ ଯେତିକି ଦେଇଥିବେ, ପୁଣି ଏ ମନ୍ଦିରରେ ସେତିକି ଦେଇକି ଆସିବେ। ତାପରେ ଥାର୍ଡ଼ ମନ୍ଦିରକୁ ଯିବେ। ଆପଣଙ୍କ ଥାର୍ଡ଼ ମନ୍ଦିର ପରେ ପହଞ୍ଚିବା ପୂର୍ବରୁ ଯେତିକି ଫୁଲ ବଞ୍ଚିଥିବ, ସେ ଫୁଲ ଡବଲ୍ ହେଇଯିବ। ସେ ମନ୍ଦିରରେ ପୁଣି ସେତିକି ଦେବେ, ଯେତିକି ଫୁଲ ଏ ଦୁଇଟାଙ୍କ ମନ୍ଦିରରେ ଦେଇଥିବେ। ଆପଣ କେତେଟା ଫୁଲ ନେଲେ ସମାନ ଭାବରେ ଦେଇକି ଆପଣଙ୍କ ହାତରେ ଗୋଟାଏ ବଞ୍ଚିବନି ଆଉ ଭାବରେ ପୁରା ଦେବେ? ମନ୍ଦିର ପହଞ୍ଚିବା ପୂର୍ବରୁ ଆପଣଙ୍କ ହାତରେ ଫୁଲ ଡବଲ୍ ହେଇଯିବ। ସେ ମନ୍ଦିରରୁ ଦେଇକି ଯେତିକି ବଞ୍ଚିଥିବ, ସେ ଏଇ ମନ୍ଦିରକୁ, ସେକେଣ୍ଡ ମନ୍ଦିରକୁ ଆସିବା ଭିତରେ ଆପଣଙ୍କ ହାତରେ ଯେତିକି ବଞ୍ଚିଥିବ, ସେ ଫୁଲ ବି ଡବଲ୍ ହେଇଯିବ। ସେକେଣ୍ଡ ମନ୍ଦିରରେ କିଛି ଦେବେ। ସେକେଣ୍ଡ ମନ୍ଦିରରୁ ଥାର୍ଡ଼ ମନ୍ଦିରକୁ ଆସିଲେ ପୁଣି ଆପଣଙ୍କ ହାତରେ ଫୁଲ ଡବଲ୍ ହେଇଯିବ। କେତେଟା ଫୁଲ ନେଲେ ଆପଣଙ୍କୁ ସମାନ ଭାବରେ ଦେବେ, କିନ୍ତୁ ଗୋଟାଏ ଏକ୍ସଟ୍ରା ବି ବଳିବନି? ଆପଣ ହିସାବ କରି କୁହନ୍ତୁ। ଭାବୁଛନ୍ତି କି ଫୁଲ ଡବଲ୍ କେମିତି ହେବ? ଠାକୁରଙ୍କ ଆଶୀର୍ବାଦରୁ ସବୁକିଛି ହେଇପାରେ। ଆପଣମାନେ ଭାବନ୍ତୁ, ଏ ଫୁଲ ବି ଡବଲ୍ ହେଇଗଲା।